ଏଇଟା ହେଉଛି ମୋ ମଝିଆ ଦେଇ ଖାଲି ତାର ସବୁବେଳେ ହସେ ଟିକେ ବି ମାନେ ତାର ଥୟ ନାହିଁ। ଏଇ ବା ଦୌଡ଼ି ଦୌଡ଼ି ପଳେଇଲା। ତା ସାନ ଝିଅ ଯାଉଛି ଆପା ଆପା କହିକି। ଏପଟେ ମାଙ୍କିଡ଼ି ଦିଟା ଦେଖୁଛନ୍ତି। ଏଇଟା ଇଶାନି। ୟା ନା ହେଉଛି ଶୁଭଶ୍ରୀ। ଏଇଟା ଆମ ବାବୁ ଶୋଇଛି। ଟିକେ ନାଚିଦେଲ ଜନି ଜନି ଏସ୍ ପାପା କହି କହି କହୁଛି ନା ଦେଖୁଛି। ହାଡ଼ି ନାଚ ଯ ଜନି ଜନି ଯେ ସେ ଡୁଡ଼ାକୁ ଜନି ନା କଣ୍ଟା ବେ ଚପଲରେ ବି ଢୁକି